ହାଏ ଫ୍ରେଣ୍ଡସ୍, ଶୁଭ ସକାଳ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଏଲ୍ ପି କୋଚିଂ ସେଣ୍ଟରକୁ। ଦେଖନ୍ତୁ, ଆଜି ଏକ ସୁନ୍ଦର ଆଧ୍ୟାତ୍ମିକ ବିଷୟ ଉପରେ, ଯାହା ଲର୍ଡ଼ କ୍ରିଷ୍ଣାଙ୍କର 21ଟି ପରମ ମିତ୍ରଙ୍କ ବିଷୟରେ ଆଲୋଚନା କରିବି ଯେ ବାଲ୍ୟ ଲୀଳା ସମୟରେ କିଭଳି ଭାବେ ତାଙ୍କର ମାନେ ବଚପନ ବା ପିଲାବେଳଙ୍କ ସମୟରେ କିଭଳି 21 ଜଣ ତାଙ୍କର ମିତ୍ର ଥିଲେ। ତାଙ୍କ ଭିତରୁ ତିନି ଜଣ ପ୍ରମୁଖ ମିତ୍ର ଥିଲେ। ତ ସେମାନଙ୍କ ନାଁ ମୁଁ ନେବା ପାଇଁ ଚାହୁଁଛି। ଦେଖନ୍ତୁ, ପ୍ରଥମଟି ହେଉଛି ମଧୁମଙ୍ଗଳ, ଦ୍ୱିତୀୟ ହେଉଛି ସୁବାହୁ, ତୃତୀୟ ସୁବଳ, ଚତୁର୍ଥ ଭଦ୍ର ବା ଭଦ୍ର ହେଇପାରିବ, ଆଉ ପାଞ୍ଚ ହେଉଛି ସୁଭଦ୍ର, ଛଅରେ ହେଉଛି ମଣିଭଦ୍ର, ସାତ ହେଉଛି ଭୋଜ, ଆଠରେ ହେଉଛି ସ୍ତୋକ କୃଷ୍ଣ, ତାପରେ ନଅରେ ହେଉଛି ବରୁଥ, 10ରେ ହେଉଛି ଶ୍ରୀଦାମା, 11ରେ ହେଉଛି ସୁଦାମା। ଦେଖନ୍ତୁ, ଶ୍ରୀଦାମା, ସୁଦାମା ଦୁଇଟା ଅଲଗା ଅଲଗା ନାଁ। ଏବଂ 12 ନମ୍ବର ହେଉଛି ମଧୁକଣ୍ଠ, 13 ନମ୍ବରଟା ହେଉଛି ଅର୍ଜୁନ, 14ଟା ହେଉଛି ବିଶାଲ, 15ଟା ହେଉଛି ରସାଲ, 16 ନମ୍ବରଟା ହେଉଛି ମକରନ୍ଦ, 17 ନମ୍ବରଟା ହେଉଛି ସଦାନନ୍ଦ, 18 ନମ୍ବରଟା ହେଉଛି ଚନ୍ଦ୍ରହାସ, ଓକେ, 19 ନମ୍ବରଟା ହେଉଛି ବକୁଳ ଏବଂ 20 ନମ୍ବରଟା ହେଉଛି ଶାରଦ, 21 ନମ୍ବରଟା ହେଉଛି ବୁଦ୍ଧି ପ୍ରକାଶ। ତ ଏମାନଙ୍କ ଭିତରେ ପ୍ରମୁଖ ମିତ୍ର ମାନେ ମୁଖ୍ୟ ତାଙ୍କ ଭିତରେ କିଏ ଥିଲେ, ଯାହାକୁ ସେ ଅଧିକ ସ୍ନେହ ବା ପ୍ରେମ କରୁଥିଲେ? ପ୍ରଥମ ମଧୁମଙ୍ଗଳ, ଦ୍ୱିତୀୟଟି ହେଉଛି ସୁଦାମା ପରମ ମିତ୍ର ଏବଂ ତୃତୀୟଟି ହେଉଛି ଶାରଦ। Okay, thank you for watching. Please, ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଓଡ଼ିଆରେ ଯେହେତୁ ସହଜରେ ବୁଝିଆ ହେଇଛି, ଆପଣଙ୍କୁ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.